ମୁଁ ଡାଲମା ପାଇଁ ଅମୃତଭଣ୍ଡା କାଟିଛି, କଞ୍ଚା କଦଳୀ କାଟିଛି, ଆଳୁ କାଟିଛି, ବାଇଗଣ କାଟିଛି, ଟମାଟର ଗୋଟିଏ ନେଇଛି, ହରଡ଼ ଡାଲି ପକେଇକି ଡାଲମା କରିବି, ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ପରିବା ସବୁ ଧୋଇ ଦେଇଛି, ଟମାଟର କାଟି ଦେଇଛି, ହରଡ଼ ଡାଲି ଧୋଇକି ରଖିଛି, ଏବେ ଡାଲମାଟା ବସେଇ ଦେବା। ହରଡ଼ ଡାଲି ପକେଇ ଦେବି, ଦୁଇ ଗ୍ଲାସ୍ ପାଣି ଦେଇ ଦେଉଛି ସିଝିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଗୋଟାଏ ଚାମଚ, ଆଉ ହାଫ୍ ଚାମଚ ଗୋଟେ, ହଳଦୀ ଗୋଟାଏ ଚାମଚ, ଆକୁ ସିଝିବା ପାଇଁ ଛାଡ଼ି ଦେଉଛି। ଭାତ ହେଇଯାଇଛି, ଗାଳି ଦେଉଛି ଭାତ। ଡାଲମା ସିଝି ଯାଇଛି, ମୁଁ ଗୋଟେ କଂସାକୁ ଡାଲମା କାଢ଼ି ଦେଇଛି, ଗୋଟେ ପିଆଜ କାଟି ଦେଇଛି, କଡ଼େଇ ବସେଇ ଦେଇଛି, ତେଲ ପକେଇ ଦେଇଛି, ତେଲ ଗରମ ହେଇଗଲାଣି, ଜିରା ହାଫ୍ ଚାମଚ ପକେଇ ଦେଉଛି, ଗୋଟେ ପିଆଜ କାଟିକି ରଖିଥିଲି ପକେଇ ଦେଉଛି, କଞ୍ଚା ଲଙ୍କା ଦୁଇଟା ପକେଇଦେଲି, ପିଆଜ ଭଲ ଭାବରେ ଲାଲ ହେଇଯାଇଛି। ବର୍ତ୍ତମାନ ଡାଲମାଟି ଉଜାଡ଼ି ଦେବା କଡ଼େଇ ଧୀରେ। ଡାଲମା ଛୁଙ୍କ ହେଇଯାଇଛି, କିଛି ସମୟ ଟିକେ ଫୁଟିବା ପାଇଁ ଦେଇଦେବା। ଡାଲମାର କଲର୍ କେମିତି ହେଇଛି କହିବେ।